साधु अहिंसा कर्तव्य मोर परम धर्म धन्य राजत्व अखंड अयोध्या भुवने राजा पद अभिषिक्त सूर्यवंशी राजा
ହଁ ଆସିଥିଲା ମାନେ ଦୀର୍ଘ ଦିନ ହେଲା ପରିଣିତ ବାକି ଅଛି ଅନ୍ତିମ ସମୟ ମୋ ବଂଶରେ ଯେତେ ଥିଲେ ରାଜା କି କାରଣେ ଅଳ୍ପ ଦିନ ଲଢୁଛନ୍ତି ମୃତ୍ୟୁ ଯାଏ କୁଳଗୁରୁ ବଶିଷ୍ଠଙ୍କ ପାଶେ ବୁଝିବି ମୋ ଏହାର ତଦନ୍ତ ପୁଣି କରିବି ଏହାର ପ୍ରତିକାର ଯାଏ Halo,